ତୁମର କେବେ ଇନସଲ୍ଟ ହୋଇଛି କି? ଯଦି ହୋଇଛି, ତାହେଲେ ତୁମେ ଗୋଟିଏ ଲକି ଲୋକ। କାହିଁକି ନା ଇନସଲ୍ଟ ଇଲନ୍ ମାସ୍କର ମଧ୍ୟ ହୋଇଥିଲା। ଆଉ କାଲି ଯେଉଁମାନେ ଏମାନଙ୍କ ଇନସଲ୍ଟ କରିଥିଲେ, ସେମାନଙ୍କଠୁ ଆଜି ଏମାନେ ହଜାର ଗୁଣା ଆଗରେ ଅଛନ୍ତି। ଯଦି ତୁମ ସହିତ ମଧ୍ୟ ଇନସଲ୍ଟ ହୋଇଛି, ତେବେ ତୁମକୁ ଗୋଟିଏ ମୌକା ମିଳିଛି ହଜାର ଗୁଣା ଉପରକୁ ଉଠିବା ପାଇଁ। ତୁମକୁ ସେମାନେ ଇନସଲ୍ଟ କରିଥିଲେ, ତୁମକୁ ସେମାନେ ତୁମର ଔକାତ ଦେଖାଇଥିଲେ। ଆଉ ସେଥିପାଇଁ ନିଜ ଇନସଲ୍ଟକୁ ନିଜ ତାକତ ବନାଅ। ଆଗକୁ କିଛି ଏମିତି ଏକ୍ଜାମ୍ପଲ୍ କହିବି, ଯାହା ଆପଣଙ୍କ ରୋନ୍ଟେ ଛିଡ଼ା କରିଦେବ। ମନେ ରଖିବ ଭାଇ, ଜୀବନରେ କିଛି କରିବାର ଅଛି, ତେବେ ତାକୁ କରିବା ପାଇଁ ତୁମ ପାଖରେ ଗୋଟିଏ ଷ୍ଟ୍ରଙ୍ଗ କାରଣ ହେବା ଦରକାର। ଆଉ କେତେ କାରଣ ତୁମକୁ ତ ତୁମର ଇନସଲ୍ଟରୁ ହିଁ ମିଳିଥାଏ। ଲୋକମାନେ ତୁମକୁ ତୁମର ଔକାତ ଦେଖାଇଥାନ୍ତି, ତୁମର ଇନସଲ୍ଟ କରିଥାନ୍ତି, ତେବେ ଆମ ଭିତରେ ଗୋଟିଏ ନିଆଁ ଲାଗିଯାଇଥାଏ, ଇଗୋ ହଟ୍ ହୋଇଯାଇଥାଏ। ଆଉ ସେହି ନିଆଁରେ ଲୋକେ ଯାହା ବି ବାଛି ନେଇଥାନ୍ତି, ତାହା କରିକି ଦେଖାଇଥାନ୍ତି। ହେଲେ ଆମର ସବୁଠୁ ବଡ଼ ଭୁଲ କ'ଣ ଜାଣିଛ? ଆମେ ଇନସଲ୍ଟର ବଦଲା ସାମ୍ନା ଲୋକଠୁ ଇନସଲ୍ଟ କରିକି ହିଁ ନେଇଥାଉ। ଆଉ ତାହା ହେଉଛି ବଡ଼ ଭୁଲ। ବାସ୍, ଲୋକଙ୍କ ବଦଲା ଏମିତି ନିଅନ୍ତୁ କି ସାମ୍ନାରେ ଥିବା ଲୋକ ଜୀବନରେ କେବେ ବି କାହାକୁ ଇନସଲ୍ଟ କରିବା ପୂର୍ବରୁ ହଜାର ଥର ଭାବିବା ଦରକାର। ଭଲେ ହିଁ ଆପଣ ଆଜି ସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି ଆଉ ଲୋକ ଆପଣଙ୍କ ମଜାକ ଉଡ଼ାଉଛନ୍ତି, ତେବେ ସାଲା କିଛି ଏମିତି କରିକି ଦେଖାଅ କି ଏହି ଲୋକ ତୁମର ଗୋଟିଏ ଝଲକ ପାଇଁ ତରସିବା ଦରକାର। ତାଙ୍କ ନିଜ ଇଜ୍ଜତ ଲୋକଙ୍କ ସାମ୍ନାରେ ବଢ଼ାଇବା ପାଇଁ ଏମାନଙ୍କୁ ତୁମ ନାଁ ନେବାକୁ ପଡ଼ୁ। ଏହା ହୋଇଥାଏ ଅସଲି ବଦଲା। ଆଉ ଇତିହାସରେ ଲେଖା ଅଛି, ସେଇ ଲୋକ ଇତିହାସ ରଚିଛନ୍ତି ଯେଉଁମାନଙ୍କ ଏଟିଚ୍ୟୁଡ୍ ଏମିତି ଥିଲା। ଇନସଲ୍ଟ ପରେ ଇଗୋ ହଟ୍ ହେଉଛି, ତେବେ ହେବାକୁ ଦିଅ। ହେଲେ ଏହାର ବଦଲା କେମିତି ନେବାର ଅଛି, ଏହା ତୁମ ଉପରେ ଡିପେଣ୍ଡ କରେ। ଗୋଟିଏ ଲୋକଙ୍କୁ ସାଉଥ ଆଫ୍ରିକାରେ ଟ୍ରେନ୍ରୁ ବାହାରକୁ ଫିଙ୍ଗିଦେଲେ, ତେବେ ଏହାର ମଧ୍ୟ ଇଗୋ ହଟ୍ ହେଲା। ଆଉ ଏହି ଲୋକ ସମସ୍ତ ବ୍ରିଟେନକୁ ପୁରା ଇଣ୍ଡିଆରୁ ବାହାରକୁ ଫିଙ୍ଗିଦେଲା। ଏହା ଆପଣ ଆଗରୁ ବହୁତ ଶୁଣିଥିବେ, ହେଲେ ଏହାର ମାନେ କ'ଣ ବୁଝିଲେନି। ଏମିତି ଜାମସେଦଜୀ ଟାଟାଙ୍କୁ ମୁମ୍ବାଇର ଗୋଟିଏ ଫାଇଭ୍ ଷ୍ଟାର ହୋଟେଲକୁ ଯିବା ପାଇଁ ମନା କରିଦିଆଗଲା। ଆଉ ସେମାନେ କହିଲେ, କୁକୁରଙ୍କୁ ଏବଂ ଭାରତୀୟଙ୍କୁ ଭିତରକୁ ଆସିବା ମନା। ତେବେ ୟାଙ୍କ ମଧ୍ୟ ଇଗୋ ହଟ୍ ହୋଇଗଲା। ସେ ସେଠାରେ ଲଢ଼ିବାରେ ଲାଗିଲେନି। ଆଉ ସେ ମୁମ୍ବାଇରେ ହିଁ ଦୁନିଆର ସବୁଠାରୁ ବଡ଼ ହୋଟେଲ ବନେଇଦେଲେ, ଯାହାକି ଅନ୍ୟ ହୋଟେଲଠୁ ବହୁତ ଭଲ ଥିଲା। ଆଉ ଏହାକୁ ଆମେ ଆଜି ତାଜ ହୋଟେଲ ନାମରେ ଜାଣୁ। ସାୟଦ ସେଦିନ ଜାମସେଦଜୀ ଟାଟାଙ୍କ ସାଙ୍ଗରେ ଏମିତି ଇନସିଡେଣ୍ଟ ହୋଇନଥାନ୍ତା, ତେବେ ଆଜି ତାଜ ହୋଟେଲ ମଧ୍ୟ ଦେଖିବାକୁ ମିଳିନଥାନ୍ତା। ଗୋଟିଏ ଏମିତି ହିଁ କାରଣ ଗୋଟିଏ 8 ବର୍ଷ ଛୁଆର, ଯିଏକି ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲା। ତାଙ୍କ ଘରେ କୌଣସି ଟିଭି ନଥିଲା। ଆଉ ସେ ସେଥିପାଇଁ ଆଖପାଖର ଲୋକଙ୍କ ଘରକୁ ଟିଭି ଦେଖିବାକୁ ଯାଉଥିଲା। ହେଲେ ଗୋଟିଏ ଦିନ ଯେବେ ସେ ଟିଭି ଦେଖିବାକୁ ଗଲା, ତେବେ ଗୋଟିଏ ପଡ଼ୋଶୀ ଘରର ଲୋକ ତା ସାମ୍ନାରେ କବାଟ ବନ୍ଦ କରିଦେଲା। ସେଇ ଛୋଟ ଛୁଆକୁ ବହୁତ ରାଗ ଲାଗିଲା। ସେଇ ଛୁଆକୁ ଏନକରେଜ କରିବା ପାଇଁ ତା ବାପା ତାର ବାପା କହିଲା କି, ପୁଅ, କିଛି ଏମିତି କର ଯାହାଦ୍ୱାରା ତୁ ସେମାନଙ୍କ ଟିଭି ନୁହେଁ, ତୋ ପାଇଁ ସେମାନେ 24 ଘଣ୍ଟା ଟିଭି ଦେଖିବେ। ଏହି ଛୁଆ ତାର ବାପାର ଏହି କଥାକୁ ଏତେ ସିରିୟସ୍ ନେଇଗଲା କି ଆଜି ସେହି ଛୁଆ ଇଣ୍ଡିଆ ଟିଭିର ଚେୟାରମ୍ୟାନ୍, ଯାହାକୁ କି ରଜତ ଶର୍ମା ନାଁରେ ଆମେ ଜାଣିଥାଉ। ସାଙ୍ଗମାନେ, ଯେବେ ଇନସଲ୍ଟ ହୋଇଥାଏ, ତେବେ ବହୁତ ଖରାପ ଲାଗିଥାଏ। ହେଲେ ଆକ୍ଚୁଆଲରେ you got the reason to fight. ଆଉ ଏହି ରିଜନ୍ ଆପଣଙ୍କୁ ତାହା କରାଇଥାଏ, ଯାହା ଆପଣ ସେଇ ଇନସଲ୍ଟ ବିନା ଜୀବନରେ କେବେ କରି ହିଁ ପାରନ୍ତି ନାହିଁ। ସାଙ୍ଗମାନେ, ଆମ ସୋସାଇଟିରେ ଏମିତି ହଜାର ହଜାର ଏକ୍ଜାମ୍ପଲ୍ ମିଳିଯିବ, ଯେଉଁମାନେ ନିଜ ଇନସଲ୍ଟକୁ ନିଜ ଇଗୋ କରିଦେଲେ ଏବଂ ସାଲା ଏମିତି କିଛି କାମ କରିକି ଦେଖେଇଲେ, ଯାହାଦ୍ୱାରା ଇନସଲ୍ଟ କରୁଥିବା ଲୋକଙ୍କ ମୁହଁ ବନ୍ଦ ହୋଇଗଲା। କେତେ ୟୁଟ୍ୟୁବରଙ୍କ ଷ୍ଟୋରି ଶୁଣିବେ, କେତେ ଏଣ୍ଟରପ୍ରିନିୟରଙ୍କ ଷ୍ଟୋରି ଶୁଣିବେ, କେତେ ବିଜନେସମ୍ୟାନଙ୍କ ଷ୍ଟୋରି ଶୁଣିବେ, ବଲିଉଡ଼ ଆକ୍ଟର, କ୍ରିକେଟରଙ୍କ ଷ୍ଟୋରି ଯେବେ ଆପଣ ଶୁଣିବେ, ତେବେ ଆପଣ ବୁଝିଯିବେ କି ଏହି ଇନସଲ୍ଟ ବଗେରା ସିର୍ଫ ଆପଣଙ୍କ ସାଙ୍ଗରେ ହୋଇନି, ଏହା ସମସ୍ତ ସାଙ୍ଗରେ ହୋଇଥାଏ। ସାଲା ସାମ୍ନାବାଲାକୁ ସବକ କେମିତି ଶିଖେଇବେ, ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ। ମନେ ରଖିବେ, ଇନସଲ୍ଟ ପରେ କାହା ପାଖରେ ଝୁକିକି ରହିବାର ନାହିଁ। ସାଲା କିଛି ଏମିତି କରିକି ଦେଖାଅ କି ଦୁନିଆ ତୁମ ଆଗରେ ଝୁକିକି ମୁଣ୍ଡ ନୁଏଁକି ରହୁ।